ଘସିପୁରା ବ୍ଲକ ଅନ୍ତର୍ଗତ ରେକୁଟିଆ ଗ୍ରାମରେ ବହୁ ପ୍ରଚେଷ୍ଟା ପରେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ବାବା ମୁକ୍ତେଶ୍ୱର ମହାଦେବଙ୍କ ନୂତନ ଶିବମନ୍ଦିର ସହ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଶତାଧିକ ମହିଳା ଓ ପୁରୁଷ ଭକ୍ତମାନେ ଦେଉଗାଁ କୁଶଳେଶ୍ୱର କୁଶାଇ ନଦୀ ଘାଟରୁ କଳସ ବୁଡ଼ାଇ ପଦଯାତ୍ରାରେ ରେକୁଟିଆ ଶୈବପୀଠ ଯଜ୍ଞମଣ୍ଡପଠାରେ ସ୍ଥାପନ କରିଛନ୍ତି। ନୂତନ ମନ୍ଦିର ସହ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ନାମ ସଂକୀର୍ତ୍ତନ କରି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ କରିଛନ୍ତି। ଆଜି ହେଉଛି ଆମ ଗାଁ ପାଇଁ ଗୋଟେ ବହୁତ ବଡ ପବିତ୍ର ଦିବସ, କାରଣ ଦୀର୍ଘ ବର୍ଷର ପ୍ରଚେଷ୍ଟା ପରେ ଆଜି ଦୀର୍ଘ ଦୁଇ ବର୍ଷର ଯଥେଷ୍ଟ ପରିଶ୍ରମ ପରେ ଆଜି ଆମ ଗାଁରେ ଶ୍ରୀ ମୁକ୍ତେଶ୍ୱର ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା ହୋଇପାରୁଛି। ଏଥିପାଇଁ ଆମ ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସୁଯୋଗ ସୁଧାଙ୍କ ଚେଷ୍ଟା ଫଳରେ ଏହି ମନ୍ଦିର ପ୍ରତିଷ୍ଠା ହୋଇପାରୁଛି। ସେଥିପାଇଁ ଆମ ଗ୍ରାମବାସୀ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ତାଙ୍କୁ, ଆଉ ସମସ୍ତେ ବହୁତ ଖୁସି। ମାନେ ପୁରା ପ୍ରାୟ 1500 ରୁ 2000 ଲୋକ ମାନେ ବହୁ ଆଡ଼ମ୍ବର ସହକାରେ ଠାକୁରଙ୍କର ସ୍ନାନ ହେଲା ଏବଂ ବିଭିନ୍ନ ବିବିଧ କାର୍ଯ୍ୟକ୍ରମ ମାଧ୍ୟମରେ ଏବେ ଦେଖୁଛନ୍ତି ଭଜନ ସମାରୋହ ଚାଲିଛି, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଯେମିତିକି ଆପଣ ଦେଖୁଛନ୍ତି ଆମର ସବୁ ଲୋକମାନେ ବହୁତ ହଇରାଣ ହଉଥିଲେ ଟିକେ ମନ୍ଦିର ଯିବା ପାଇଁ, ଯେହେତୁ ଗ୍ରାମରେ ଆମର ଶିବ ମନ୍ଦିର ନଥିଲା, ତେଣୁକରି ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ଭଲ ସମସ୍ତେ ଉପଭୋଗ କରୁଛନ୍ତି। ଆଉ ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କର ରହିଥାଉ ଏତିକି କାମନା କରିବି। ଆଉ ମୁଁ ପଣ୍ଡିତ ଶ୍ରୀ ନିରଞ୍ଜନଙ୍କର, ମୋ ସହିତ ବୈଦିକ ବ୍ରାହ୍ମଣ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରଭୁ ଶ୍ରୀ ଶ୍ରୀ ଶମ୍ଭ ସଦାଶିବ ମୁକ୍ତେଶ୍ୱରଙ୍କର ବିଗ୍ରହ ପ୍ରତିଷ୍ଠାର ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ପ୍ରଥମତଃ ଜଳଯାତ୍ରା କରାଯାଇ ମଣ୍ଡପ ଶୋଭନା ଆଦି ସମସ୍ତ କାର୍ଯ୍ୟ କରିବା ପରେ ପ୍ରଭୁଙ୍କର ମଣ୍ଡଳାଦି ପୂଜା ସହିତ ପ୍ରଭୁଙ୍କର ମହାସ୍ନାନ ଏବଂ ଆରତି, ଏମିତି ଦ୍ୱିତୀୟ ଦିନ ମଧ୍ୟ ପ୍ରଭୁଙ୍କର ପ୍ରଥମତଃ ସୂର୍ଯ୍ୟ ପୂଜା, ତାପରେ ପ୍ରଭୁଙ୍କର କାଲି ଜୀବନ୍ୟାସ କରାଯିବେ, କାଲି ପ୍ରଭୁଙ୍କର ନଗର ପରିକ୍ରମା ମଧ୍ୟ କରାଯିବେ ଏବଂ ପୂର୍ଣ୍ଣାହୁତି ଦିବସରେ ପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ କରାଯାଇ ପ୍ରଭୁଙ୍କର ନବଯୌବନ ଦର୍ଶନ କରାଯିବ। ତେଣୁକରି ସମସ୍ତ ଭକ୍ତବନ୍ଧୁମାନଙ୍କର ଉପସ୍ଥିତ, ବୈଦିକ ବ୍ରାହ୍ମଣ ମାନଙ୍କର ଉପସ୍ଥିତ ସାହାଯ୍ୟ ସହାନୁଭୂତି ଦ୍ୱାରା ପ୍ରଭୁ ମୁକ୍ତେଶ୍ୱରଙ୍କର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ପ୍ରଭୁଙ୍କ ଆଶୀର୍ବାଦରୁ ସମ୍ପନ୍ନ କରାଯିବ। ଇଏ ଆମର ଏବଂ ଜନସାଧାରଣ ଏବଂ ଗ୍ରାମବାସୀ ଅନୁଷ୍ଠାନ କର୍ମକର୍ତ୍ତା ଜଗମାନଙ୍କ ପୂର୍ଣ୍ଣ ବିଶ୍ୱାସ ଅଛି। ଏଥିରେ ମୁଖ୍ୟ ପୂଜକ ନିରଞ୍ଜନଙ୍କର ରଶ୍ମିରଞ୍ଜନ ରଥ, ସ୍ମୃତିରଞ୍ଜନ ତ୍ରିପାଠୀ, ପ୍ରସଞ୍ଜିତଙ୍କର କଳ୍ପତରୁ ଶତପଥୀ, ସୁଶାନ୍ତ ଶତପଥୀ, ରବୀନ୍ଦ୍ର କୁମାର କରଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ଚାରିଦିନ ଧରି ଆଜିଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଜୟ ଶିବ ମୁକ୍ତେଶ୍ୱର ଧ୍ୱନିରେ ବାବାଙ୍କ ଉଦ୍ଦେଶ୍ୟରେ ଗାଁ ପରିକ୍ରମା କରାଯାଇ ଅଖଣ୍ଡ ନାମଯଜ୍ଞ ମଣ୍ଡପ ନିକଟରେ କରାଯାଇଛି। ଆଜି ଆମ ବହୁ ଦିନର ଦୀର୍ଘ ଦିନର ଆଶା ଆଜି ପୂରଣ ହେଇଛି, ସେଥିପାଇଁ ଆମ ରେକୁଟିଆ ସମଗ୍ର ଜନସମାଜ ଖୁସିରେ ପୁରା ବହୁତ ଉତ୍ଫୁଲ୍ଲିତ ହୋଇଯାଇଛନ୍ତି। ବହୁତ ଦିନର ଆଶା ଥିଲା, ଦୀର୍ଘ ମୁଁ ଶାଶୁଘରକୁ ଆସିଲା ଦିନରୁ ଦୀର୍ଘ 30 ବର୍ଷ ହେଲା ଆଶା ଥିଲା। ଆମେ ଦେଓଗାଁରୁ ଦୀର୍ଘ ଦେଓଗାଁର ବିପକଳ ଘାଟରୁ 4 କିଲୋମିଟର ବାଟ ପାଣି ଉଠେଇ ସମଗ୍ର ଆମ ଗାଁଟା ସାରା ପଡ଼ିଆ ବଳ ଦେଇ ଗାଁ ଦେଇ ଆମ ଆସିକି ମନ୍ଦିରରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଏ ଗାଁରେ ବହୁତ ଖୁସି, ଆଉ ସେଇଥିପାଇଁ ତାଙ୍କ ନାଁ ବି ମୁଁ ନିଜେ ମୁକ୍ତେଶ୍ୱର ଦେଇଛି। ଜନ୍ମ ଯେଉଁଦିନ ପ୍ରଥମ ପ୍ରତିଷ୍ଠା ହେଲା ସେଇଦିନ ମୁଁ ତାଙ୍କ ନାଁ ମୁକ୍ତେଶ୍ୱର ବୋଲି ଦେଇଛି, କାରଣ ଏ ଗାଁର ସବୁ ଦୁଃଖ କଷ୍ଟ ଋଣରୁ ମୁକ୍ତି କରିବେ ବୋଲି ମୁଁ ମୋ ସ୍ୱଇଚ୍ଛାରେ ହଠାତ୍ କିଣି ମୋ ପାଟିରେ ପଶିଗଲା ବ୍ରାହ୍ମଣ ନାଁ ପଚାରିଲେ ଏଇ ଠାକୁରଙ୍କ ନାଁ କ'ଣ ଦେବା, ମୁଁ କହିଲି ତାଙ୍କ ନାଁ ମୁକ୍ତେଶ୍ୱର ଦେବା, କାରଣ ଆମ ଗାଁରେ ବହୁତ ଦୁଃଖ କଷ୍ଟ ଅଭାବ ଅସୁବିଧା ରହିଥିଲା, ସେଇଥିରୁ ମୁକ୍ତି କରିବା ପାଇଁ ମୁଁ ତାଙ୍କ ନାଁ ମୁକ୍ତେଶ୍ୱର ଦେଇଛି। ଆଜି ସକାଳ 6 ଘଟିକାରୁ ଜଳଯାତ୍ରା କରାଯାଇ ସନ୍ଧ୍ୟା 8 ଘଟିକାରେ ଆଳତୀ କାର୍ଯ୍ୟକ୍ରମ କରାଯାଇଛି। ଆଜି ସନ୍ଧ୍ୟାରେ ଓଡ଼ିଶାର ସୁନାମ ଅର୍ଜନ କରିଥିବା କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇ ଦର୍ଶକ ମନକୁ ଉତ୍ସାହିତ କରାଯାଇଛି। କମିଟିର ସଭାପତି, ସମ୍ପାଦକ ଏବଂ ଅଞ୍ଚଳର ଯୁବକମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ଦୀର୍ଘ ବର୍ଷର ଗୋଟେ ସ୍ୱପ୍ନ ଥିଲା ରେକୁଟିଆ ଗ୍ରାମବାସୀଙ୍କର, ଇଏ ହେଉଛି ମାନେ 5ଟି ୱାର୍ଡ ବିଶିଷ୍ଟ ଗୋଟେ ବିରାଟ କାମ, କିନ୍ତୁ କୌଣସି ଅନୁଷ୍ଠାନ ଏଠି ନଥିଲା, ତେଣୁ ଆଜି ଗ୍ରାମବାସୀ ମାନଙ୍କର ସହଯୋଗରେ ଗୋଟେ ମନ୍ଦିର ସ୍ଥାପନ କରାଯାଇଛି, ଯାହାର ନାମ ହେଉଛି ମୁକ୍ତେଶ୍ୱର ସର୍ବପୀଠ ରେକୁଟିଆ। ଆଜି ଆମର କଳସ ପୂଜା ଆରମ୍ଭ ହେଇଥିଲା, କଳସ ପୂଜା ପ୍ରାୟ 300ରୁ ଉର୍ଦ୍ଧ
କଳସ କୁଶଳସ୍ଥର ଶିବ ମନ୍ଦିର ଘାଟରୁ ଆମର ରେକୁଟିଆ ଗ୍ରାମ ପରିକ୍ରମା କରି ଶବ ପୂଜାରେ ପହଞ୍ଚିଥିଲା ଏବଂ ଏଠି ସମସ୍ତ ପ୍ରକାର ଅନ୍ନ ପ୍ରସାଦର ଆୟୋଜନ କରାଯାଇଥିଲା ପୂଜାପାଠ ଆରମ୍ଭ ହେଲା ଏବଂ ଅହରାତ୍ର ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ରାତି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି ତିନି ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏକୋଇଶରୁ ତେଇଶ ପର୍ଯ୍ୟନ୍ତ ବା ପ୍ରତ୍ୟେକ ଅରାତ୍ରି ଖାଦ୍ୟ ପରିବେଷଣ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିଚାଳିତ ହେବ। ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।